ସମସ୍ତେ ଲେଖିଲ ଭାରତୀୟ ଜାତୀୟ ନୂଆ ଖାତାରେ ଲେଖିବ, ପୁରୁଣା ଖାତା ନା ନୂଆ ପୁରୁଣା ଖାତା ସେଥିରେ ନୂଆ ଖାତା ଜଣେ ଜଣକୁ ଏକ୍ସଚେଞ୍ଜ କର ଦିଅ, ସେମାନେ ଆସିକି ଯିଏ ଯାହାକୁ ଦେଲା ସେ ଫେରସ୍ତ ନାହିଁ, ନୂଆ ଖାତା ସମସ୍ତଙ୍କର ନୂଆ ଖାତା ଅଛି, ନୂଆ ଖାତା ନୂଆ ଖାତାରେ ଆରମ୍ଭ କରାହବ, ସେଟା ତୋର ନୂଆ ଖାତା ହଉଛି ସବୁଠୁ ବଡ ପ୍ରୋବ୍ଲେମ। ଆଜି ଆମେ ଶିଖିବା ନା ଆଉ କଣ ବଡ ପ୍ରୋବ୍ଲେମ ଅଛି, ବୁଝିବାରେ କିଛି ଅସୁବିଧା ଅଛି କି ଇତିହାସ ହେଲା, ମନେ ରଖିବାଟା ହେଲା ପ୍ରୋବ୍ଲେମ।